ପରେ ଦ୍ରୌପଦୀଙ୍କ ବସ୍ତ୍ର ହରଣ କଥା ଆପଣମାନେ ନିହାତି ଭାବରେ ଶୁଣିଥିବେ, ନଚେତ୍ ଟିଭି ସିରିଏଲରେ ଦେଖିଥିବେ। କିନ୍ତୁ କେନ୍ଦ୍ରାପଡ଼ାର ଗୋଟିଏ ପୂଜା ମଣ୍ଡପରେ ତାର ସମ୍ପୂର୍ଣ୍ଣ ଚିତ୍ର ଦେଖିବାକୁ ପାଇବେ ଆପଣମାନେ। ଇଏ ହେଉଛି ଯାହା ରହିଛି ମିରପାଟଣା, କେନ୍ଦ୍ରାପଡ଼ାର ମିରପାଟଣା ଏବଂ ମା ଥାନପତି କ୍ଲବ, ଯେଉଁଠିକି ଆପଣ ଦେଖିବେ ମାଙ୍କର, ଯେଉଁଠି ମା ଗଜଲକ୍ଷ୍ମୀଙ୍କୁ ଆବାହନ କରାଯାଏ ସେଇ ମୂର୍ତ୍ତି ପରିବର୍ତ୍ତେ ଦୁଶାସନଙ୍କର ପ୍ରତିମୂର୍ତ୍ତି ରହିଛି। ଦ୍ରୌପଦୀଙ୍କ ବସ୍ତ୍ରହରଣର ସମ୍ପୂର୍ଣ୍ଣ ଚିତ୍ର, କେଉଁଭଳି ଭାବରେ ଦୁର୍ଯ୍ୟୋଧନ ନିର୍ଦ୍ଦେଶ ଦେଉଥିଲେ ଦୁଶାସନଙ୍କୁ ବସ୍ତ୍ରହରଣ କରିବା ପାଇଁ ଦ୍ରୌପଦୀଙ୍କର, ଏବଂ ଦ୍ରୌପଦୀ କେଉଁଭଳି ଭାବରେ ପ୍ରଭୁଙ୍କୁ ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ କେଉଁଭଳି ଭାବରେ ନିଜର ଯେଉଁ ସମ୍ମାନ ରକ୍ଷା ପାଇଁ ବିନତି କରିଥିଲେ ତାର ସମ୍ପୂର୍ଣ୍ଣ ଦୃଶ୍ୟ ଏଇଠି ଦେଖିବାକୁ ମିଳୁଛି। ଏବଂ କ୍ୟାମେରା ପର୍ସନ ଉମେଶ ରହିଛନ୍ତି, ତାଙ୍କୁ କହିବାକୁ ଚାହିଁବି କି ସମ୍ପୂର୍ଣ୍ଣ ଭାବରେ ଏଇ ଦୃଶ୍ୟଟି ଦେଖାନ୍ତୁ, କେଉଁଭଳି ଭାବରେ ଦର୍ଶକମାନଙ୍କର ମଧ୍ୟ ଭିଡ଼ ହେଉଛି, ଭକ୍ତମାନଙ୍କର ଏଇଠିକୁ ଭିଡ଼ ହେଉଛି, ସମସ୍ତେ ଆସୁଛନ୍ତି। ଏଇ ଯେଉଁ ୟୁନିକ୍ ଦୃଶ୍ୟ ଦେଖିବା ପାଇଁ ସମସ୍ତଙ୍କର ଭିଡ଼ ରହିଛି। ଆମେ କମିଟି ମେମ୍ବର ଯେଉଁମାନେ ଅଛନ୍ତି ସେମାନଙ୍କ ପାଖକୁ ଯିବା, ଏଇ ଯେଉଁ ୟୁନିକ୍ ରହିଛି କାରଣ କ'ଣ, କାହିଁକି ଏଇଭଳିଆ ଗୋଟେ ମାଙ୍କର, ମା ଗଜଲକ୍ଷ୍ମୀଙ୍କ ସ୍ଥାନରେ କାହିଁକି ଏଇଭଳିଆ ଗୋଟେ କନସେପ୍ଟକୁ ସେମାନେ ନେଲେ, କାହିଁକି ଏଇଭଳିଆ ଗୋଟିଏ ଚିନ୍ତାଧାରା ସେମାନଙ୍କ ମୁଣ୍ଡକୁ ଆସିଲା, ସେ ସମ୍ପର୍କରେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁଟା? ସିଞ୍ଜୁ ଦାସ। ଆଜ୍ଞା, ଏଇ ଯେଉଁ ଦ୍ରୌପଦୀଙ୍କ ବସ୍ତ୍ରହରଣ ଯେଉଁ କନସେପ୍ଟ, ଯେଉଁ ଚିନ୍ତାଧାରା, କାହିଁକି ଆପଣମାନେ ଭାବିଲେ ଆଉ ଏଇଠି ସ୍ଥାନ ଦେଲେ? ସିଏ ଗୋଟିଏ ବହୁତ ଭଲ ଜାଣିଲା ଲୋକ। ଆମେ ଯେଉଁ ବର୍ଷ ପ୍ରଥମ ଠାକୁର ତିଆରି କଲୁ, ନବକୁଞ୍ଜରକୁ ସିଏ କହିଥିଲେ ଯେ ନବକୁଞ୍ଜର କରିବାକୁ, ସେ ତାଙ୍କ ନବକୁଞ୍ଜର କଲେ ପୋଲ ପାଖରେ। ଆମ ଏ ମେଢ଼ ସେ ତିଆରି କଲା ବିଶୁମାଣା, ସେ କହିଲା ତୁମେ ଦ୍ରୌପଦୀ ବସ୍ତ୍ରହରଣ କର। ଆମେ କହିଲୁ ଆମେ ତ ଲକ୍ଷ୍ମୀ ପୂଜା କରିବୁ ଆଉ ଦ୍ରୌପଦୀ ବସ୍ତ୍ରହରଣ କରିବୁ, ଫେରେ ଲକ୍ଷ୍ମୀ ଆମେ ସେଠି ଆସିବେ କେଉଁଠି ପୂଜା କରିବାକୁ। ସେ କହିଲେ ଇଏ ହେଉଛି ନି ପୁଲଙ୍ଗ ନାରାୟଣ କିଏ ନା ଦୁର୍ଯ୍ୟୋଧନ, ତାଙ୍କ କନ୍ଧରେ ସବୁବେଳେ ପାଇଁ ଲକ୍ଷ୍ମୀ ଥାଆନ୍ତି, ତାଙ୍କ ବାମ ପାଖରେ ରହିବେ ଲକ୍ଷ୍ମୀ, ଏପଟରେ ଦ୍ରୌପଦୀ କି ଉଲଗ୍ନ କରୁଥିବ ଧୂଷା, ଉପରେ ରହିଲେ ଶ୍ରୀକୃଷ୍ଣ, ସିଏ ବସ୍ତ୍ର ଦେବେ, କିଛି ଅସୁବିଧା ନାହିଁ। ଆମେ କହିଲୁ ସିଏ ତ ବାବା ଭାରତ ଜିନିଷ, ସିଏ କଳିଆ ଠାକୁର, ଆକୁ ଆକୁ ଆମକୁ କହୁଛୁ ଏଠି କଳି ନାଗିବ ଠାକୁରିବ ନା ନାଇଁ, ତମେ କିଛି ମନରେ ଇଏ କର ନା, ସିଏ ହେଲା ଠାକୁରାଣୀଙ୍କ ଜାଗା, ଠାକୁରାଣୀଙ୍କ ସ୍ଥାନ, ସେଇଠି ତମେ ଠାକୁର କଲେ କିଛି ଅସୁବିଧା ହେବନି, ଆଉ ପାଲି ପକେଇବନି ନା ଶଙ୍କୁ ନିମନ୍ତ୍ରିକି ରଖିବନି ନା ପାଣ୍ଡବ ପାଞ୍ଚ ଭାଙ୍ଗି ସେଠି ବସାଇବନି, କେବଳ ଦୁର୍ଯ୍ୟୋଧନ ରହିବ, ଦୁଶାସନ ରହିବ, ଆଉ ଦ୍ରୌପଦୀ ରହିବ, ଉପରେ ଶ୍ରୀକୃଷ୍ଣ ରହିଲେ, ସେ ପାଖରେ ଲକ୍ଷ୍ମୀ ରହିଲେ, ଏଇ ଠାକୁରଟି କର। କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ବହୁତ ପୁରୁଣା ସହର ଆମେ ଜାଣିଛେ, ଆଉ ସେଇଠି ଦୀର୍ଘ ଦିନ ଧରି ମାଙ୍କର ପୂଜା ଅର୍ଚ୍ଚନା କରାଯାଏ, ଲକ୍ଷ୍ମୀ ପୂଜା କରାଯାଏ, ଆପଣ ବିଶେଷ ଭାବରେ ଯେହେତୁ ବୟସ୍କ ଆପଣ ମାନେ ଆପଣ ଆଜ୍ଞା, କେନ୍ଦ୍ରାପଡ଼ାରେ ମୋତେ ଗୋଟିଏ ମେଢ଼ ଥିଲା ରଜାଘର ପାଖରେ, ଯେଉଁ ନୂଆ ବସ୍ ଷ୍ଟାଣ୍ଡ, ଆମ ପିଲାବେଳେ ଯାଇକି ଦେଖିଛୁ ସେଇ ଖଣ୍ଡିଏ ମେଢ଼, ତାପରେ ହେଲା ଆମର ଇଏ କାକଟ, କାକଟରୁ ହଉ ହଉ ହେଲା ପୁରୁଣା ବସ୍ ଷ୍ଟାଣ୍ଡର ମାରୁଆଡ଼ି ଘର, ସେଇ ତିନି ଖଣ୍ଡ ମେଢ଼ ଯେମିତି ହେଇଯାଇଛି, ତା ବାଦେ ସବୁ ତାଙ୍କର ମେଳଣ କଲେ, ସିଏ ହେଲେ ସେ ସ୍ଥାନପତି, ଇଏ ହେଲେ ଏଫାଗର ସ୍ଥାନପତି, ସେ ସବୁ ମେଳଣ ଇଏ ଠାକୁରାଣୀ ଡକେଇଲେ ତାଙ୍କୁ, ସିଏ ଏଠିକି ଆସିଲେ, ଇଏ ଏଠୁ ଯାଇକି ସେଠିକି ଫେରେ ଡାକିଲେ, ଇଏ ସବୁ ଗଲେ, ତା ପଛକୁ ତା ପଛକୁ ଦେବା ପାଇଁ ହେଇଗଲା ଆଉ କ'ଣ। ନିହାତି ଭାବରେ ପ୍ରତିବର୍ଷ ୟୁନିକ୍ କରୁଥିବା ଏଇ ଯେଉଁ କ୍ଲବ୍ ରହିଛି, ସମସ୍ତେ ସବୁ ବର୍ଷ ନୂଆ ନୂଆ କରନ୍ତି ଏବଂ ଭକ୍ତଙ୍କ ପାଖରେ ପହଞ୍ଚାନ୍ତି। ଆଉ ଆପଣଙ୍କ ପାଖକୁ ଆସିବାକୁ ଚାହିଁବେ, ପୂର୍ବ ବର୍ଷ କେମିତି ରହିଥିଲା, ଯେହେତୁ କୋଭିଡ଼ ରହିଥିଲା, କୋଭିଡ଼ ଭିତରେ କେହି ମାଆଙ୍କ ପାଖକୁ ଦର୍ଶନ ପାଇଁ ଆସୁନଥିଲେ, ଏଇ ଯେଉଁ ଆଡ଼ମ୍ବର ହେଇପାରୁନଥିଲା, ଏଇ ବର୍ଷ ଆପଣମାନେ କେତେ ଖୁସି ଅଛନ୍ତି? କମିଟି ମେମ୍ବର ସବୁବେଳେ ଚାକଚକ୍ୟରେ କରିବା ପାଇଁ ଚେଷ୍ଟା କରନ୍ତି। ଆପଣଙ୍କର ଆଜ୍ଞା, ଦୁଇ ବର୍ଷ ହେଲା କୋଭିଡ଼ ପାଇଁ ବନ୍ଦ ଥିଲା, ଦୁଇ ବର୍ଷ କୋଭିଡ଼ ପାଇଁ ବନ୍ଦ ଥିଲା, ଜେନେରାଲି ଆପଣଙ୍କର ଏଇ ବର୍ଷ ଯେଉଁ ହେଲା ଲୋକ ଅତ୍ୟଧିକ ଉତ୍ସାହିତ ହେବେ, ଆଉ ତା ସହିତ ମେମ୍ବର ପ୍ରେସିଡେଣ୍ଟ ସେକ୍ରେଟେରୀ ସମସ୍ତଙ୍କର ଉତ୍ସାହ ବଳରେ ବହୁତ ଜୋରରେ ଧୁମ୍ଧାମ୍ ରହୁଛି। ଆଜ୍ଞା, ଆମ ଘର ହେଉଛି କେନ୍ଦ୍ରାପଡ଼ା, ଆମେ 100% ଗର୍ବ କରିବୁ, ସେଇଥିପାଇଁ ବହୁତ ଗର୍ବ ଲାଗେ। ଲକ୍ଷ୍ମୀ ପୂଜା ଆମ ଆପଣଙ୍କର କେନ୍ଦ୍ରାପଡ଼ାର ସବୁଠୁ ବଡ଼ ପର୍ବ, ବଡ଼ ପର୍ବ ପାଇଁ ଆମେ ବହୁତ ଗର୍ବ କରୁ। ଆଉ କିଛି ଯେଉଁମାନେ ଭକ୍ତ ଅଛନ୍ତି, ଯେଉଁମାନେ ଏଇ ଯେଉଁ ମେଢ଼ଟି ଦେଖିବାକୁ ଆସିଛନ୍ତି, ସେମାନଙ୍କ ସହିତ କଥା ହେବା, ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିବା। ଆଜ୍ଞା,
ଆପଣ ଏଇ ଯେଉଁ ମହାଭାରତର କନସେପ୍ଟ ଆପଣ ଜାଣିଥିବେ, ଦ୍ରୌପଦୀଙ୍କ ବସ୍ତ୍ରହରଣ, ଦୁଶାସନ ରହିଥିବେ, ଦୁର୍ଯ୍ୟୋଧନ ରହିଥିବେ, କେଉଁ ଭଳି ଭାବରେ ଖେଳ ଯେଉଁ ମହାଭାରତର ସମ୍ପୂର୍ଣ୍ଣ ଦୃଶ୍ୟ ଆପଣମାନେ ଟିଭିରେ ଦେଖିଥିବେ ବା ପଢ଼ିଥିବେ, ଏଇ ଯେଉଁ କନସେପ୍ଟଟା ଦେଖିଲେ ଆପଣଙ୍କ ସାହିରେ କେମିତି ଲାଗିଲା? ବହୁତ ଭଲ ଲାଗୁଛି। 2 ବର୍ଷ ହେଇନଥିଲା, ବହୁତ ମନ ଦୁଃଖ ହଉଥିଲା, କିନ୍ତୁ 1 ବର୍ଷ ବହୁତ ଭଲ ହେଇଛି ସବୁଆଡ଼େ। ବସି ନାହାନ୍ତି କିନ୍ତୁ ଏଇ ଯେଉଁ କରାହେଇଛି ନୂଆ କନସେପ୍ଟଟା କେମିତି ଲାଗୁଛି? ବହୁତ ଭଲ ଲାଗୁଛି। ଆଜ୍ଞା, ଆପଣ କ'ଣ କହିବାକୁ ଚାହିଁବେ? ଏଇ ଯେଉଁ ଦୁର୍ଯ୍ୟୋଧନ ରହିଛନ୍ତି, ଦ୍ରୌପଦୀ ରହିଛନ୍ତି, ଏପଟେ ଦୁଶାସନ ଦ୍ରୌପଦୀଙ୍କ ବସ୍ତ୍ର ହରଣ କରୁଛନ୍ତି, ଏଇ ଯେଉଁ ଦୃଶ୍ୟଟି ଦେଖିଲେ କ'ଣ ଏଇଟା ସାମାଜିକ ସ୍ତରରେ ସେଇଟା ଗୋଟେ ମାନେ ବହୁତ ନିନ୍ଦନୀୟ ଅପରାଧ। ସେତେବେଳେ ଥିଲେ ଯାଜ୍ଞସେନୀ ତାଙ୍କ ନାଁ ଥିଲା, ସେଠୁ ଯଜ୍ଞର ଜାତ ହେଇଥିଲେ, ସେଇଥିନେଇକି ତାଙ୍କ ଦ୍ରୌପଦୀ ତ ଦ୍ରୌପଦୀ ରାଜାଙ୍କର ଥିଲେ ନା, ସେ ତାପରେ ଯେଉଁ ଦୁର୍ଯ୍ୟୋଧନ ତାଙ୍କୁ ବସ୍ତ୍ରହରଣ କରିଥିଲେ ସେ ଗୋଟେ ନିନ୍ଦନୀୟ ଇଏ ନୁହଁ, ସେଇଟା ତ ଦ୍ୱାପର ଯୁଗର କଥା। ଏବେ ସେଇଟାକୁ କଳି ଯୁଗରେ ତାକୁ କେମିତି ମାନେ ଆକ୍ଷେପ କରି ଦେଖାଉଛନ୍ତି ଆଉ ସମାଜକୁ, ଆଉ ବୁଝିପାରିଲା? ପୁରୁଣା ସ୍ମୃତି ମନେ ପଡ଼ିଯାଇଥିବ ସେ ଯେଉଁ ପଢ଼ିଥିବା କଥାଟି, ଯାଜ୍ଞସେନୀ, ହଁ ଯାଜ୍ଞସେନୀ ଆମେ ପଢ଼ିଥିଲୁ ନା, ସେଇଟା ସାମାଜିକ, ହଁ ସେଇ ସେଇ ଷ୍ଟୋରିଟାକୁ ନେଇକି ଏଇଟା ଦୁର୍ଯ୍ୟୋଧନ ଭଲ ଲାଗୁଛି, ଆଉ ଭଲ ଲାଗୁଛି ଦେଖି ଆସିଲୁ ସେଇଥିଟା କି ନିହାତି ଭାବରେ। ଯେମିତିକି ଆମେ ପ୍ରତିକ୍ରିୟା ନେଉଥିଲେ କି ଏଇସବୁ ଘଟଣା ଆମେ ଦ୍ୱାପର ଯୁଗର କଥା, ଆଉ ସେଇ ଯୁଗରେ କେଉଁଭଳି ଭାବରେ ଗୋଟେ ସମାଜ ଥିଲା, ସମାଜରେ କେମିତି ଘଟଣା ଘଟିଥିଲା ତାର ସମ୍ପୂର୍ଣ୍ଣ ଦୃଶ୍ୟ ମଧ୍ୟ ଏଇଠି ପେଣ୍ଡାଲରେ ଦେଖାଯାଉଛନ୍ତି। କାରଣ କ'ଣ ରହିଥିଲା, କ'ଣ ପାଇଁ ଏଇଭଳିଆ ଗୋଟେ କରାଗଲା, ୟୁନିକ୍ କନସେପ୍ଟ କରାଗଲା, ସେ ବିଷୟରେ ମଧ୍ୟ କମିଟି ମେମ୍ବର ଯିଏ ରହିଥିଲେ ସେ ମଧ୍ୟ ଆମକୁ ସମ୍ପୂର୍ଣ୍ଣ ସୂଚନା ଦେଲେ। ଏବଂ ଯଦି କହିବା, ଇଏ ହେଉଛି ଗୋଟିଏ ସେଇ ଦୃଶ୍ୟ ଯେଉଁଠିକି ଦ୍ରୌପଦୀଙ୍କ ବସ୍ତ୍ର ହରଣ କରାଯାଉଛି, ଦୁଶାସନ କେଉଁଭଳି ଭାବରେ ବସ୍ତ୍ର ହରଣ କରୁଛନ୍ତି, ଏବଂ କୃଷ୍ଣ ଶ୍ରୀକୃଷ୍ଣ କେମିତି ବସ୍ତ୍ର ଦାନ କରୁଛନ୍ତି ତାର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିପାରୁଥିବେ, ଏବଂ ଶ୍ରୀକୃଷ୍ଣ ରହିଛନ୍ତି ଆଉ ଅପରପକ୍ଷରେ ମଧ୍ୟ ମା ଲକ୍ଷ୍ମୀଙ୍କୁ ପୂଜା ମଧ୍ୟ ପାଉଛନ୍ତି। ଇଏ ଗୋଟିଏ ୟୁନିକ୍ ଚିତ୍ର କେନ୍ଦ୍ରାପଡ଼ାର, ଯାହା ରହିଛି ମା ଥାନପତି କ୍ଲବ ପକ୍ଷରୁ ଏଇଭଳିଆ ଗୋଟିଏ କନସେପ୍ଟ କରାଯାଇଛି, ଯାହା ଲୋକଙ୍କୁ ବେଶ ପସନ୍ଦ ଆସୁଛି। କେନ୍ଦ୍ରାପଡ଼ାରୁ ଉମେଶ ମହାରଣାଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।